ଗତ ଯାଜପୁରରେ ଅଭାବନୀୟ ଘଟଣା, ଠିକା କାମ ପାଇଁ ସୃଷ୍ଟି କରାଯାଇଛି ଘାଇ। ଯାଜପୁର ବୈତରଣୀ ନଦୀର ଶାଖା ନଦୀ କାଳୀ ନଦୀରେ ସୃଷ୍ଟି ହୋଇଥିବା ଘାଇ ମନୁଷ୍ୟକୃତ। ପାଖାପାଖି 40 ଫୁଟର ଘାଇ ସୃଷ୍ଟି କରିଛନ୍ତି କିଛି ଦୁର୍ବୃତ୍ତ। ଠିକା କାମ ପାଇଁ ଏଭଳି ଘାଇ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏହି ଘାଇ ଫଳରେ ଦଶରଥପୁର ବ୍ଲକ ଅନ୍ତର୍ଗତ ଦୁଦୁରା ଅଣ୍ଟା ପଞ୍ଚାୟତର ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ଇଏ ହେଉଛି ସେହି ଭିଜୁଆଲ ଯେଉଁଥିରେ ଘାଇ ସୃଷ୍ଟି ହେବା ପୂର୍ବରୁ ହଣାଯାଇଛି ଆଉ ସେହି ଘାଇ କ୍ରମଶଃ ବଡ଼ ହୋଇଛି। ଠିକା କାମ ପାଇଁ ଏହି ଘାଇ ହୋଇଥିବା ଅଭିଯୋଗ ହୋଇଛି। ସଦାସଙ୍କ ଆଲୋଚନା କରିବା ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ ଆମ ସହିତ ଯୋଡ଼ିଯାଇଛନ୍ତି। ପରମେଶ୍ୱର, ଯାଜପୁର ନାଁରେ ଏ ଅଭିଯୋଗ କିଛି ନୂଆ ନୁହେଁ। ଯାଜପୁର ପୂର୍ବରୁ ଚର୍ଚ୍ଚାକୁ ଆସିସାରିଛି, ଆପଣ ଜାଣିଥିବେ ମାମୁ ଫଣଜା ଘାଇକୁ ନେଇ। ପୁଣି ସେହି ସମାନ ଘଟଣା ସାମ୍ନାକୁ ଆସୁଛି ଯେ ଠିକା କାମ ପାଇଁ ମନୁଷ୍ୟକୃତ ଘାଇ ସୃଷ୍ଟି କରାଯାଇଛି। ଦେଖନ୍ତୁ, ଯେଉଁ କଥା ସିଧାସଳଖ ଭାବରେ ଆସୁଛି ଯାଜପୁର ପାଇଁ, ଏହା କିଛି ନୂଆ କଥା ନୁହେଁ। କାରଣ ସବୁବେଳେ ଅନେକ ସମୟରେ ଆସିଛି ଠିକାଦାରୀ ବା କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା କିପରି ରାଜସ୍ୱ ଲୁଟ୍ କରା, ନଦୀମାନଙ୍କରେ ବନ୍ୟା ଜଳ ବୃଦ୍ଧି ପାଉଛି, ସେତେବେଳେ ଅନେକ ଜାଗାରେ ପ୍ରାକୃତିକ ଘାଇ ତ ହେଉଛି ଆଉ ତା ସହିତ ମନୁଷ୍ୟକୃତ ଘାଇ ମଧ୍ୟ ସୃଷ୍ଟି କରାଯାଉଛି। ଚଳିତ ବର୍ଷ ଦେଖୁଥିବେ ଯେଉଁ ପ୍ରକାର ଭାବରେ ବୈତରଣୀର ଶାଖା ନଦୀ ଯେଉଁ କାଳୀ ରହିଛି, କାଳୀ ନଦୀରେ ପାଖାପାଖି 40 ଫୁଟର ଘାଇ ସାମ୍ନାକୁ ଆସିଥିଲା ଏବଂ ଏଇ ଘାଇ ମନୁଷ୍ୟକୃତ ବୋଲିକି ସିଧାସଳଖ ଭାବରେ ସ୍ପଷ୍ଟ କରୁଛି ଆମ ହାତରେ ଲାଗିଥିବା କିଛିଟା ଭିଡ଼ିଓ। ଏବଂ ଏଥିରୁ ଆମେ ସିଧାସଳଖ କହିପାରିବା, ପୂର୍ବ ବର୍ଷ ଯେଉଁ ପ୍ରଶ୍ନ ଉଠୁଥିଲା କି ଯେଉଁ ପ୍ରକାର ଭାବରେ ଧର୍ମଶାଳାରେ ଯେଉଁ ପ୍ରକାର ଭାବରେ କେଲୁଅ ନଦୀରେ ମାମୁ ଭଣଜା ଘାଇ ହୋଇଥିଲା, ସେଟା ମଧ୍ୟ ମନୁଷ୍ୟକୃତ ଘାଇ ଥିଲା, ଯାହାକୁ ଜିଲ୍ଲାପାଳ ମଧ୍ୟ ଠିକ ପୁରା ଭାବ ଜିଲ୍ଲାପାଳ ମଧ୍ୟ ସ୍ୱୀକାର କରିଥିଲେ। କିନ୍ତୁ ଚଳିତ ବର୍ଷ ଯେଉଁ ପ୍ରକାର ଭାବରେ କାଳୀ ନଦୀରେ ଘାଇ କରାଯାଇଛି, ତା ସିଧାସଳଖ ଭାବରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସ୍ଥାନୀୟ ଯେଉଁ ପ୍ରତିନିଧି ରହୁଛନ୍ତି ସେମାନଙ୍କର ବୋଧହୁଏ ଏଥିରେ ନିଶ୍ଚିତ ଭାବରେ ସମ୍ପୃକ୍ତି ରହୁଛି, ଯେଉଁଥିପାଇଁ କି ଘାଇ ସୃଷ୍ଟି ପରେ ବି ସେମାନେ ନିଜ ତରଫରୁ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଏବଂ ଯେଉଁ ଦୁର୍ବୃତ୍ତମାନେ ଏସବୁ ଘଟଣା ବା ଏଇଭଳି କାଣ୍ଡ ଭିଉଛନ୍ତି ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏଇଥରକ ଯେଉଁ ଦେଖୁଛନ୍ତି ମଧ୍ୟମ ଧରଣର ବନ୍ୟା ଆସିଛି ବୈତରଣୀ ନଦୀରେ, ଏଇ ବୈତରଣୀ ନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ଫଳରେ କାଳୀ ନଦୀ ମଧ୍ୟ ଫୁଲିଥିଲା ଏବଂ କାଳୀ ନଦୀରେ 40 ଫୁଟର ଘାଇ ସୃଷ୍ଟି କରାଯାଇଥିଲା ଏବଂ ଏହା ମନୁଷ୍ୟକୃତ ମାଧ୍ୟମରେ, ଏବଂ ଏହା ପ୍ରତି ମଧ୍ୟ ବର୍ତ୍ତମାନ ସୁଦ୍ଧା ନା ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ କୌଣସି ନେତା ମୁହଁ ଖୋଲିଛନ୍ତି ନା ଯେଉଁ ଦୁର୍ବୃତ୍ତମାନେ ଏହି କାଣ୍ଡ ଘଟେଇଛନ୍ତି ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନିଶ୍ଚିତ ଭାବରେ ଏହା ସିଧାସଳଖ ଭାବରେ ଆମେ କହିପାରିବା ଗୋଟିଏ କଥା ସ୍ପଷ୍ଟ ହେଉଛି, ରାଜସ୍ୱ ଲୁଟ୍ କରିବା ପାଇଁ ଏବଂ ଠିକାଦାରୀମାନଙ୍କୁ ଓଡ଼ିଆରେ ଗୋଟିଏ କଥା ଅଛି, କାହାର ପୁଷମାସ ତ କାହାର ସର୍ବନାଶ। ଗୋଟିଏ ପଟେ ବାତ୍ୟା ୟସ୍ ପ୍ରଭାବରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ଅନେକ ନିଜର ବାସ ହରାଇଛନ୍ତି, ଅନେକ ଜମି ଜଳମଗ୍ନ ହୋଇଛି, ଅନେକ ଭିଟାମାଟି ହରାଇଛନ୍ତି। ଏସବୁ ଭିତରେ ଏଭଳି ଏକ ସମୟର ଫାଇଦା ଉଠାଉଛନ୍ତି ଏମାନେ, ଯେଉଁମାନେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିସାରିଛି ଯେ ଆପଣ ଜାଣିଥିବେ ମାମୁ ଭଣଜା ଘାଇ ମନୁଷ୍ୟକୃତ ଭାବେ ସୃଷ୍ଟି କରାଯାଇଥିଲା ଆଉ ଏ କଥାକୁ ଖୋଦ୍ ସେତେବେଳେ ସମୟର ମୁଖ୍ୟ ଶାସନ ସଚିବ ବି ସ୍ୱୀକାର କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ତ ସ୍ପଷ୍ଟ ସୂଚନା ମିଳିଲାନି, ପୁଣି ଏକ ଘାଇ ସୃଷ୍ଟି କରାଯାଉଛି। ତଦନ୍ତ କେତେ ବାଟ ଗଲାଣି? କାହିଁକି ନା ଆପଣ ଯେମିତି କହୁଥିଲେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି, ଅନେକ ଲୋକ ପାଣିଘରରେ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଆସିଲେଣି କି ତଦନ୍ତ ପାଇଁ? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ଆରମ୍ଭ କରାଯାଇନି। ଆପଣ ଯେଉଁ କଥା କହୁଥିଲେ, ପୂର୍ବରୁ ମଧ୍ୟ ଯେତେବେଳେ ମାମୁ ଭଣଜା ଘାଇ ହୋଇଥିଲା ସେତେବେଳେ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଥାନାରେ ଯେଉଁ ଅଭିଯୋଗ ହୋଇଥିଲେ ପୋଲିସ ଯେଉଁ ଅଭିଯୋଗ ନେଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବ୍ଲାଙ୍କ ଥିଲା, ଅର୍ଥାତ୍ ଅନନ୍ ଥିଲା, ଯେ କାହା ନାଁରେ ସିଧାସଳଖ ଭାବରେ କୁହାଯାଇନଥିଲା, କିନ୍ତୁ ଯାହା କୁହାଯାଉଥିଲା ବିସ୍ଫୋରକ ମାଧ୍ୟମରେ ଘାଇଟି ସୃଷ୍ଟି କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ବା ଏଇ ଗତକାଲି ଯେଉଁ ପ୍ରକାର ଭାବରେ ଆମେ ଦେଖିଥିଲେ କାଳୀ ନଦୀରେ ଯେଉଁ ଘାଇ ସୃଷ୍ଟି ହେଉଛି ସେଠି ମଧ୍ୟ କିଛି ଅଡ଼ିଓ ମଧ୍ୟ ଆମ ହାତରେ ଲାଗିଛି, ଯେଉଁ ଅଡ଼ିଓରେ ସିଧାସଳଖ ଭାବରେ କୁହାଯାଉଛି ଯେ କିପରି ଭାବରେ ଯେଉଁ ମାଫିଆମାନେ ରହିଛନ୍ତି ଅର୍ଥାତ୍ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନେ ଘଟଣାକୁ ଭିଆଉଛନ୍ତି। କାରଣ ଗୋଟିଏ କଥା ହେଉଛି, ଯଦି ଏଇ ଜାଗାରେ ଘାଇ କରାଯାଏ ନିଶ୍ଚିତ ଭାବରେ ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଲୁଟ୍ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ଘଟଣା ସାମ୍ନାକୁ ଆସିଲାଣି, ପଦାକୁ ଆସିଲାଣି, ହେଲେ ଜିଲ୍ଲା ପ୍ରଶାସନ ପାଖରୁ କୌଣସି ପଦକ୍ଷେପ ନିଆଯାଇନି, ଘଟଣାର ତଦନ୍ତ ମଧ୍ୟ କରାଯାଇନି ଏବଂ ଏଇ ଯେଉଁ ଘଟଣାଟି ଘଟିଛି ଜଳସେଚନ ବିଭାଗ କୁହାଯାଉ କିମ୍ବା ଡ୍ରେନେଜ୍ ବିଭାଗ ପକ୍ଷରୁ ଏ ନେଇକି କୌଣସି ସ୍ପଷ୍ଟୀକରଣ ଦିଆଯାଇନି ଯେ ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେବା ପରେ କାହା ନାଁରେ ଏଫଆଇଆର କରାଯିବ ଏବଂ ସ୍ଥାନୀୟ ଯେଉଁ ଜନସାଧାରଣମାନଙ୍କର ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି ତାର କ୍ଷୟକ୍ଷତି ଭରଣ କିଏ କରିବ? କାରଣ ସବୁବେଳେ ରାଜସ୍ୱ ଲୁଟ୍ ହୋଇଥାଏ, ସାଧାରଣ ଲୋକଙ୍କର ପଇସା ଲୁଟ୍ ହୋଇଥାଏ ଏବଂ ଏହି ପ୍ରକାର ଭାବରେ କଥାଟାକୁ ଚାପି ଦିଆଯାଇଥାଏ। ନିବେଦିତା ନିହାତି ପରମେଶ୍ୱର, ଏ କଥା ସେତେବେଳେ ପ୍ରଶ୍ନ ଆସୁଛି ଯେତେବେଳେ ପୂର୍ବ ଘଟଣାରେ ବର୍ତ୍ତମାନ ସୁଦ୍ଧା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନି, ସେତେବେଳେ ପୁଣି ଏକ ଖବର ଆସୁଛି ସେଇ ଯାଜପୁରରୁ ଯେଉଁଠାରେ କି ଠିକାଦାରୀ ପାଇଁ ପୁଣି ଏକ ମନୁଷ୍ୟକୃତ ଘାଇ ସୃଷ୍ଟି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେଉରିଆ, ସଦାସଙ୍କ ଆମ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।